नमस्कार शुभ संध्या जय जगन्नाथ दर्शक बंधु मु आपण मानको उपस्थापिका लोरिया आपण मानको स्वागत करुची सिद्धार्थ टीवी रो ए विशेष कार्यक्रम को मु भी नमिता अग्रवाल हेबी महामिलन आज्ञा हाँ वर्तमान चली छ हम महामिलन रा सेलिब्रेशन आम परफॉर्मर माने अछंती एवं वर्तमान समय हेची से मानको स्वागत करबा आम कार्यक्रम को तम मानको बहुत बहुत स्वागत दर्शक बंधु आम गुरु मानू जहाँ बिना आमर यही जात्रा के भी सफल हो नाता से मानक स्वागत करार समय आमर माननीय गुरु मानक बहुत बहुत स्वागत गीतापा नमस्कार मनमत भाईना नमस्कार शांति अपा आपण को मध्य नमस्कार जनावि एवं बहुत बहुत स्वागत करनिजन आज अध्याय को दर्शक बंधु जहाँ ना नहीं आम कार्यक्रम आरंभ कर भजने जे इतिहास सृष्टि कर सारी आपण मान मनरे निजर स्वतंत्र स्थान बनई सारी स्वागत करवा माने आम पिला सांग जहाँ को आम कहूँ आम समस्त अति प्रियर श्रीमती नमिता अग्रवाल महोदया को मैडम नमस्कार आपन को बहुत बहुत स्वागत आम सेलिब्रेशन को एवं आम म्यूजिशियंस मानक जो मैंने आम सहित रही आम पिला गीत को आहुरी अधिक एनहांस कर आपण मानक बहुत बहुत स्वागत आउ डेरी करिबानी चलंतु आरंभ करिबा आजर आमर ए सेलिब्रेशन को आउ वर्तमान समय हिची मंच को आमर आगामी परफॉर्मर को डाकिबार आपण जानिछंती तांको ना हिसाब रे आमे तांको एठी जानुना आमे जानु तांको आउ गोटे ना रे से ना देथिले गीता आपा तांको ना टी आम मंच रे माने मु भी नमिता अग्रवाल हेबी मंच रे थिला कंढेई त माने सब जानि सारलनी का कथा कहूची किए आंगुठे देखाओ समस्त हाथ कर देखाओ से होती भुवनेश्वर आसी सिद्धिष्णा बिंधाणी उर्फ आम समस्त कंडे नमस्कार जय जगन्नाथ मो सिद्धिष्णा बिंधाणी क्लास फाइव रे पढ़ुची मो पाखे एबे मामा आउ बाबा बसिछन आज मु जो गाउची गीत सिखुची खास करी मो मामा पई ही सिखुची एति पई मु बहुत बहुत धन्यवाद मो मामा और मो बाबांकु जणाउ नमस्कार मु सुप्ता बिंधाणी ई मोर झियो सिद्धिष्णा बिंधाणी सी छोट बेलू गीत प्रति तार बहुत आग्रह थिला से एकदम छोट बेले बहुत गुणगुण हो गीत बोलूला भी मो माँ यार गीत शुणी से जो गुणगुण खन खन गीत बोलूला से शुणी मत माँ बहुत प्रेसर करा कि गीत शिखा मु बहुत गर्वित मु सिद्धिष्णा बिंधाणी बाबा बोली कहीं मत कहले खांद लगुच जे कि मैंने ये सुंदर गीत गाँची आ सीताराम सार नमिता मैम को बहुत बहुत भल पाए नमिता मैम एडे बड़ प्लाटफर्म ठिया कर बहुत खुशी मु एज ए हाउस ओनर छुआ सिद्धिष्णा को छुआ बेलू देखुची सीए विदाउट एनी फेल छुआ बेलू मैंने साढ़े छटार उसके उठिक गीत प्राक्टिस करे रियाज करे आउ ता सहित तार बहुत गुड़े हबिज भी अच्छी जमती कि पेंटिंग आउ डांसिंग भी सी करे
ଆଜ୍ଞା ଆଜ୍ଞା କେମିତି ଗାଇଲେ ତମେ ଆଗେ କୁହ। ମୁଁ ଜାଣିନି, ଛୋଟ ଛୋଟ ବୋଲି ଦୁଷ୍ଟ ହଉଛି। ଗୁରୁଙ୍କ ପାଖକୁ ଯିବା ଆଉ ଜାଣିବା ଏ ସେଲିବ୍ରେସନର ମାହୋଲକୁ ତମେ ଆଜି ଜମେଇଛ କି ନାହିଁ। ଆରମ୍ଭ କରିବି ଗୁରୁମାନେ ଆପଣଙ୍କ ପାଖରୁ। ଗୀତା ବା କଣ୍ଢେଇ କ'ଣ କରିଛି? କ'ଣ କହିବି ଆଉ ମୋ କଣ୍ଢେଇକି, ମୋ କଣ୍ଢେଇରେ ଗୋଟେ ଏକ୍ସପେକ୍ଟର ବର୍ତ୍ତମାନ ମୁଁ ଦେଖିଲି। କ'ଣ କହିବି, କ'ଣ ବୋଧେ ଆକ୍ଟିଂ ଫାକ୍ଟିଂ କରେ କି କ'ଣ? ହେ ଏତେ ବଡ଼ ସୋ ଆମର ଚାଲିଗଲା, ସେତେବେଳେ ତ କାଇଁ ଆମେ ଜାଣିପାରିଲୁନି କିଛି। ନାଇଁ ସେଇଟା ସେଇଟା ପରୀକ୍ଷା ସମୟଟା ଟେନସନ ର ସମୟ। ଓ ସେତେବେଳେ ଟେନସନ ଥିଲା, ଯୋଉ ପେପର ସେଇ ପେପର ଉପରେ ଆନ୍ସର ଦିଆ ହବ ନା। ଆଉ ଆଜି ମାର୍କ ଫାର୍କ ନାହିଁ ତ, ସବୁ ଆକ୍ଟିଂ ଗୁଡ଼ା ବାହାରି ପଡ଼ୁଛି ବର୍ତ୍ତମାନ। ନାଇଁ ପ୍ରଥମ ଲାଇନଟା କ'ଣ ଆଉଥରେ ଟିକେ, ଆଉଥରେ ଟିକେ ସେ ଲାଇନଟା ଗାଇଲେ ବଢ଼ିଆ ଗାଇଲେ, ମୁଁ ଆଉଥରେ ଶୁଣିବି ଟିକେ ସେ ଲାଇନଟା। ଯାର ଗୀତ କୁ ବିନ୍ଦରେ ମନ ତାକୁ କି ଗୀତ ଶୁଣିବି, ଯାର ଖଣ୍ଡୁଆ ପାଟରେ ମନ ତାକୁ କି ପାଟ ପିନ୍ଧିବି। ସବୁ ପାଟ ନେବେ, ତମର ଗୀତ ଶୁଣିବେ, ଯେତେ ଗୀତ ଗୋବିନ୍ଦ ଜଗନ୍ନାଥ ଶୁଣିଲେ ବି ତମ ଭଜନ ଶୁଣିବେ, ତମଠୁ ପାଟ ନେବେ, ଖଣ୍ଡୁଆ ପାଟ ନହେଲେ ଖାଲି ପାଟ ବି ତମ ହାତରୁ ନେବେ ଜଗନ୍ନାଥ। ହେଲା, ବାକି ଯେଉଁ କହୁଛି ଆକ୍ଟିଂ କଥାଟା ତା ମୁଁ ଦେଖିବି ଆଉ ଟିକେ ପରେ, ସବୁ ଗୁରୁମାନେ କହିସାରିଲା ପରେ ମୁଁ ଆକ୍ଟିଂଟା ନିହାତି ଦେଖିବି। ଆଜି ମ୍ୟାମ୍ ମୋତେ ଡ୍ୟାନ୍ସ ବି ଆସେ, ଆଜି ଆଉ ଛାଡ଼ିବାର ନାହିଁ ଲୋରିଆ, ଆକୁ ଆଜି ଆଉ ଛାଡ଼ିବାନି। ଆଜି ମାଉସୀକି ଆଉ ଭଲ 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 ଖାଇବାକୁ ଦେଇକି ରଖିକିରି ଆଜି ସବୁତକ ଦେଖିବା। ଆଜି ସେଲିବ୍ରେସନ ମହାମିଳନ, ମୁଁ ବି ନମିତା ଅଗ୍ରୱାଲ ହେବିର, ତ ସମସ୍ତେ ବିନ୍ଦାସ ମୁଡ଼ରେ ଅଛନ୍ତି। ନାଚ ଗୀତ ଆଙ୍କରିଂ ହସ ମିମିକ୍ରି ଯାହା କରିବା କଥା ଆଜି ପିଲାମାନେ ସବୁ ସରିଲା ପରେ ଭୋଜି ହବ, ସବୁ ଫ୍ରି ଭୋଜି ପୋଡ଼ା ହବ, ପନିର ପୋଡ଼ା ହବ, ପନିର ପୋଡ଼ା ରେଡି ଅଛି। ପନିର ପୋଡ଼ାରୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଭାଇନା, ଆପଣଙ୍କୁ କିନ୍ତୁ ପନିର ପୋଡ଼ା ଆଜି ମିଳିବ ନା ନାହିଁ ଗୀତ ପରେ? ଗୀତ ପରେ ପନିର ଡବଲ ଡବଲ। ସିଦ୍ଧିସ୍ନା ଗୀତରେ ସିଦ୍ଧି ପାଇବ, ମାନେ ଏବେ ବାଚା ଅଛି, ବାଚା ଅଛି ଏବେ, ଆଉ ତାର ଥାଇକି ସେ ବେଳେବେଳେ ଯୋଉ ଯୋଉ କାମ କରିଦେଉଛି। ମୁଁ କହିଲି ନା ତୁଳସୀ ଦୁଇ ପତ୍ରରୁ ବାସେ, ତାର ସିଏ ଅଲରେଡ଼ି ଷ୍ଟାର ହେଇସାରିଛି, ତାର ବର୍ତ୍ତମାନ ସେଲ୍ଫିର ହିସାବ ନାହିଁ, ଯେଉଁଠିକି ଗଲେ ମାର୍କେଟରେ ଠିଆ ହେଇଗଲେ ସେଲ୍ଫି, ତା ସାଙ୍ଗସାଥି ତ ଯାହା ନେଇଥିବେ ନେଇଥିବେ, ଅଜଣା ଲୋକ ବି ସିଦ୍ଧିସ୍ନାକୁ ଦେଖିକି ବର୍ତ୍ତମାନ ସେଲ୍ଫି ନେଉଛନ୍ତି, ଯାହା ମୋ ପାଖରେ ଖବର ପହଞ୍ଚିଲା। ହଁ ନା ନାଇଁ ସିଦ୍ଧିସ୍ନା? ହଁ ମୋ ପାଖରେ ଠିକ ଖବର ପହଞ୍ଚିଛି। କିନ୍ତୁ ସେ ମୁଣ୍ଡର ଫୁଲ ଆଉ ସେ ଯୋଉ ଡ୍ରେସ୍ର ଫୁଲ କାହାକୁ ଦେବନି, ଏଇଟା ମୋ ପାଇଁ ରହିଲା। ମୁଁ କାହାକୁ ବି ଦେବିନି, ବାସ୍ ମାଗିଲେ ବି କାହାକୁ ଦେବିନି, ବାସ୍ ଆପଣଙ୍କ ପାଇଁ ରଖିଥିବି ମୋ କଣ୍ଢେଇ କି କଥା। ସିଦ୍ଧିସ୍ନାର ଗୀତ ଗାଇବାରେ ତାର ଭଏସ୍ର ଗ୍ରେସ୍ ତାକୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ଆଉ ଏଇ ଗ୍ରେସ୍ ବଜାୟ ରହିବ ନିଶ୍ଚିତ ଭାବରେ। ଆଉ ଗୋଟେ ମନ ଥାଏ ନା ଗୋଟେ କଥା କହୁଛି, ତାର ଯେତେବେଳେ ସେ ଆମର ଶୋ ଚାଲିଥିଲା ମୁଁ ବି ନମିତା ଅଗ୍ରୱାଲ ହେବି ଶୋ, ସେତେବେଳେ ତାର ଭାବଟା ଏତେ ନଥିଲା, ଏବେ ଭାବଟା ତାର ଇମ୍ପ୍ରୁଭ କରିଛି, ସେ ମାନେ ଗୀତଟାକୁ ବୁଝି ବୁଝି ଗାଇଲା ଭଳିଆ ମୁଁ ଫିଲ୍ କଲି ସେ ଜିନିଷ। ଏଠି ଯୋଉ ପ୍ରକାର ଟିପ୍ସ ସବୁ ପିଲାମାନଙ୍କୁ ଦିଆହେଲା, ଯୋଉ ଟିକେ ଟିକେ ଟ୍ୟୁସନ ହେଲା ନା, ସେ ଯୋଉମାନେ ସିନ୍ସିୟର, ଏମାନେ ସମସ୍ତେ ସିନ୍ସିୟର, ଆଉ ସମସ୍ତଙ୍କ ପାଖରେ ତମେ ଯୋଉ କଥା କହିଲେ ଗୀତା ମ୍ୟାମ୍, ସମସ୍ତଙ୍କ ପାଖରେ ସେଟା ଅନୁଭବ କର, ସମସ୍ତେ କିଛି ନା କିଛି ଡେଭଲପ୍ କରିଛନ୍ତି ଆଜିର ଏ ସେଲିବ୍ରେସନ ଅବସରରେ ଯୋଉଟା ଆମେ ଶୁଣୁଛେ ବର୍ତ୍ତମାନ। ଓକେ, ବହୁତ ବଢ଼ିଆ ସିଦ୍ଧିସ୍ନା, କିପ୍ ଇଟ୍ ଅପ୍। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ ଭାଇନା। ଶାନ୍ତି ଅପା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି। ଆଉ ମୁଁ ଆଉ କ'ଣ କହିବି, ସେ ତ କଣ୍ଢେଇ, କିନ୍ତୁ ମୁଁ କହିବି ସେ ଗୋଟେ ଗୀତ ବୋଲା କଣ୍ଢେଇଟେ। କ୍ୟା ବାତ୍, କେତେ ଜିନିଷ କାହା ସାଥିରେ କେଉଁଟା ଫ୍ରି ମିଳୁଛି, ତମକୁ ଏଠି ଫ୍ରି କ'ଣ ସବୁ ମିଳିଛି କହିଲ ଗାଇବା ସାଥିରେ? ଫ୍ରି କ'ଣ ମିଳିଛି କୁହ। ଆରେ ଗାଇଲ ତ ଗାଇଲ, ତା ସାଥିରେ ଆଉ ଫ୍ରି ଏଠି କ'ଣ ମିଳିଲା? ଜାଣିଥିଲ ମନ୍ମଥ ସାର ଯୋଉ କହିଲେ, ଗୀତା ମ୍ୟାମ୍ କହିଲେ, ଭାବ ଗୁଡା ସବୁ ବଢିଯାଇଛି, ତମର ଗାଇବାର ଷ୍ଟାଇଲ ବଢିଯାଇଛି, ଆଉ ସେଲିବ୍ରେଟ ତ ହେଇଯାଇଛ, ଏଇଟା ତ ଟୋଟାଲ ଫ୍ରି। କେତେ ଜିନିଷ ଫ୍ରି ମିଳୁଛି ଦେଖ ଆଜିକାଲି, ଫ୍ରି ରଦନା ଗୋଟେ ସାଥିରେ ଗୋଟିଏ ଫ୍ରି, ଗୋଟେ ସାଥିରେ ଯୋଡ଼ିଏ ଫ୍ରି, ତମେ ଯେତେ ଫ୍ରି ପାଇଛ ଆଉ କେଉଁଠି ପାଇବନି, ସତ ନା ମିଛ? ବାଃ, ଆମ ପିଲାଙ୍କ ମନକୁ ପାଇଲା। ଏ ଯେ ଫ୍ରି ଗୁଡ଼ାକ କାର୍ଯ୍ୟରେ ଲଗେଇବ, ଯେଉଁ ଫ୍ରି ମିଳିଲା ତାକୁ ନେଇ ଘରେ ରଖିଦିଅନ୍ତି, କିନ୍ତୁ ତମେ ସବୁ କାର୍ଯ୍ୟରେ ଲଗେଇବ, ତମ ଭବିଷ୍ୟତରେ କାର୍ଯ୍ୟରେ କାମରେ ଆସିବ। ବଢ଼ିଆ ଲାଗିଲା, ଥ୍ୟାଙ୍କ ୟୁ ମ୍ୟାମ୍, ବଢ଼ିଆ ତ ଗାଇଲୁ ଆଉ। ବହୁତ ବହୁତ ଧନ୍ୟବାଦ ଶାନ୍ତି ବାବା। ବର୍ତ୍ତମାନ ଯିବା ମ୍ୟାଡ଼ାମ୍ଙ୍କ ପାଖକୁ। ଆଜ୍ଞା, ନା ଯିବାନି, ନା ନା ଯିବା ନା ଯିବା ନା। ନମିତା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ
ସେ ଆଜି ବହୁତ ମାନେ ମତେ ଲାଗିଲା ଯେମିତି ସେ ବୁଝିକି ଗୀତଟା ଗାଇଛି, ମାନେ ଯେଉଁ ଜାଗାରେ ହାତ ଯୋଡ଼ିବା କଥା ହାତ ଯୋଡ଼ି ପକାଉଥିଲା, ଯେଉଁ ଜାଗାରେ ବହୁତ ସୁନ୍ଦର ଲାଗିଲା ମୋତେ ସେ ଗାଇବାଟା, ତା'ର ଏତେ ମୋତେ ମୁଗ୍ଧ କଲା, ମୋତେ ବହୁତ ଭଲ ଲାଗିଲା, ଭାବ ବିହଳ କରିଦେଲା ମୋତେ ଆଜି। ଆକ୍ଚୁଆଲି ନା ମାନେ ଗୀତଟା ବି ସେଇଭଳିଆ ହେଇଛି, ଏ ଯେଉଁ ଗୀତଟି ସେ ଗାଇଛି ତା ଲେଖା ଏତେ ସୁନ୍ଦର ହେଇଛି, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ତ ଗୋଟେ ସିଙ୍ଗରକୁ ଯଦି ତା ମନଲେଖି ସ୍ୱର ଆଉ ଲେଖା ମିଳିଯାଏ ନା, ସେଇଟା ବି ନିହାତି ଦରକାରରେ, ସେଇଟା ହେଲେ ହିଁ ତାର ସେ ଯେଉଁ ଅଟୋମେଟିକ୍ ତାର ଭିତରୁ ଗୋଟେ ଭାବ ବାହାରେ। ନମିତା, ହଁ ଆକ୍ଚୁଆଲି ମାନେ ଯେତେବେଳେ ସେ ଗାଉଛି, ଯିଏ ମାନେ ଦର୍ଶକ ବନ୍ଧୁମାନେ ଦେଖିବେ ସେ ଭାବିବେ ଗୋଟେ ସିମ୍ପଲ୍ ଗୀତ ଭଳିଆ, କିନ୍ତୁ ଆମେ ମାନେ ଜାଣିଛେ ସେଇଟା କେତେ ଡିଫିକଲ୍ଟ ଗୀତ, ସେ କେତେ ଇଜିଲି ଗାଇଲା ସେ ଗୀତ, ଆଉ ବହୁତ ସୁନ୍ଦର ସୁର ଲଗେଇଛି, ବହୁତ ବଢ଼ିଆ ଗାଇଲା। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସିଦ୍ଧିଷ୍ଣା ଆଜ୍ଞା, ଇଏ ତ ଥିଲା ଗୀତ କଥା, ଆର ଘଟଣାଟି ଦେଖିଦେବା, ଏଇଟା ନାଚ ଦେଖିବା, ନାଚ ଦେଖିବା ନା ସେମିତି ଆକ୍ଟିଂ ଦେଖିବା, ନାଚ ଦେଖିବା, ଡ୍ୟାନ୍ସ ଟିକେ ଦେଖିବା। ଯାହା ଭାଇନା କହିଲେ, ପ୍ରକୃତରେ ପକ୍କା କଳାକାର, ନାଚ ସହିତ କି ଏକ୍ସପ୍ରେସନ ସେ ଦଉଥାଏ, ଆରେ ବାବା। ନାଇଁ ତାର ଯୋଉ ପୁରୀ କି ନବୁ ଆକ୍ସନଟା ମତେ ବହୁତ ଭଲ ଲାଗିଲା, କି ନବ କି ନ ନବ ବୋଲି ପୁରା ଫୋପାଡ଼ିକି କହିଲା ପୁରୀ କି ନବୁ। ମୁଁ କହିଲି ଜଗନ୍ନାଥ ପୁରା ଜବରଦସ୍ତ ନବାକୁ ବାଧ୍ୟ। ନାଚୁଛ, ବଢିଆ ଗୀତ ଗାଉଛ, ଆମ ଗୋଟେ ବାକି ଅଛି, ପରେ ଦେଖିବା, ଆଉ ଗୋଟେ ବାକି ଅଛି, ଆଉ ଗୋଟେ ବାକି ଅଛି ବା, ପରେ ଦେଖିବା, ସେଇଟା ଆହୁରି ବି ଆସୁଛି, ଆହୁରି ଆଉ କ'ଣ ଆସୁଛି, ଆଉ କ'ଣ ମୋତେ ମିମିକ୍ରି ଆସୁଛି, ଲୋରିଆ ଦିଦିଙ୍କର ଆକ୍ଟିଂ ଆସୁଛି, ଆଙ୍କରିଂ ଆସୁଛି, ଆଙ୍କରିଂ ଆଙ୍କରିଂ ଆସୁଛି। ମୋତେ କ'ଣ ଲୋରିଆ ଦିଦିଙ୍କ ଖାଲି ସବୁ ଫଲୋ କରିଛ, ମୋତେ ଗୋଟେ ଇଟା ଦିଅ ମୁଣ୍ଡରେ ପିଟି ଦିଏ। ନାଇଁ ଲୋରିଆ ମୁଁ କହୁଛି ତମକୁ, ଭାଇନା କଥା ପାଇ ଶୁଣିକି ତ ମୁଁ ଆଉ ରହିପାରୁନି, ଆଉ ସେଇଥିରେ ସେ ମୋ ମିମିକ୍ରି ଟିକେ କିଏ କରିପାରିବ କି, କିଏ କରିବ କୁହ, ଯା ଚାକିରି ପିତା ଲାଗୁଛି ସେ କରିବ, କିଏ କରିବ ନା, ନାଇଁ ମୁଁ ସେମିତି ନାଇଁ, ଫିର୍ ବି ନମିତେ ମ୍ୟାମ୍ କିଏ ତ ଗୋଟେ ଉଠେଇଥିବେ ନା ନିଶ୍ଚୟ, ପ୍ରତୀକ୍ଷା ନିଶ୍ଚୟ ଉଠେଇଥିବ। ହଉ ତା ପାଳି ଆସୁ, ତା ପାଳି ଆସୁ, ସେ କରିବ, ମୁଁ ଅଫ୍ ଷ୍ଟେଜ୍ କରିବି। ମୁଁ ଥରେ କହିଥିଲି ନା ଲୋରିଆ, ଯେଉଁମାନେ ସେଲିବ୍ରିଟି ସେମାନଙ୍କର ହିଁ ମିମିକ୍ରି କରାଯାଏ, ମ୍ୟାଡମ୍ଙ୍କ ମିମିକ୍ରିଟା ଅଫ୍ ଷ୍ଟେଜ୍ ହବ ନା, ସେଥିପାଇଁ ନାଇଁ ମୁଁ ମାନେ ମୁଁ ଚାହୁଁଛି କିଏ କରିପାରିବେ, ସତରେ କରିବେ କରିବେ ତା ଭିତରେ ପିଲା କରିବେ, ମାନେ ନିଜର ନିଜର ଯାହା ଚାଲିଚଳନ, ନିଜର କଥାବାର୍ତ୍ତା ଆଉ ଗୋଟେ କାହା ପାଖରେ ଦେଖିଲେ ବହୁତ ଖୁସି ଲାଗେ, ସତରେ ମୁଁ ଅଫ୍ ଷ୍ଟେଜ୍ କରିବି। ତମେ କହିଲେ କିଛି ଲାଭ ହବନି, ମୋ ପିଲାମାନେ ଟିକେ କହନ୍ତି ନା, ଆଉ ଲାଜ କରୁଛନ୍ତି ବା ସବୁ ଜାଣି, ନାଇଁ ନାଇଁ ପିଲାମାନେ କରିବେ ତା ଭିତରେ, ନାଇଁ ନାଇଁ ସମସ୍ତେ କରିବେ, ଯେତେ ଜଣ ଅଛନ୍ତି ସମସ୍ତେ ମୋର ଟିକେ ଟିକେ କ'ଣ କେଉଁ କଥା ଗୋଟେ କରିବେ, କେଉଁ କଥା ଗୋଟେ କରିବେ, ହେଲା ସାଙ୍ଗ କରିଥିଲ, ଏଥର ସାଙ୍ଗ କହିଛନ୍ତି ମାନେ କଥା ମାନିବାକୁ ବାଧ୍ୟ, ପ୍ରତୀକ୍ଷା ଜୋରେ ମୁଣ୍ଡ ହଲେଇଲା ସତରେ, ବଟ୍ ସିଦ୍ଧିଷ୍ଣା ସତରେ ବହୁତ ବଢ଼ିଆ ଲାଗିଲା, ତମର ଆହୁରି ପୁଳାଏ ଟ୍ୟାଲେଣ୍ଟ ଅଛି, ସେ ସବୁକୁ ଆମେ ଦେଖିବା, କିନ୍ତୁ ଏବେ ନୁହଁ ନେକ୍ସଟ ଟାଇମ, ଓକେ, ଏବେ ଯାଇକି ତମେ ସେଲିବ୍ରେଟ କର। ଆଜ୍ଞା, ଥ୍ୟାଙ୍କ ୟୁ। ଦର୍ଶକ ବନ୍ଧୁ, ମାହୋଲ ଟିକେ ଆମ ପରଫର୍ମର ମାନେ ବହୁତ ଜମଉଛନ୍ତି, ଆଣ୍ଡ ମୁଁ ସିଓର ଅଛି ଆପଣମାନେ ଘରେ ବସି ବି ଖୁବ୍ ମଜା ନେଉଥିବେ, କିନ୍ତୁ ଏଇ ମଜା ଭିତରେ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଆଗକୁ ବଢ଼ିବା, ଆମ ଶୋକୁ ମାନେ ଆମର ଏଇ ମହାମିଳନକୁ, ଏଇ ମହାମଞ୍ଚକୁ ଆଗାମୀ ପରଫର୍ମରକୁ ଡାକିବା, ଆଉ ଆମ ସେଲିବ୍ରେସନର ମାହୋଲକୁ ଦୁଇ ଗୁଣା ଆହୁରି ଅଧିକ ମଜାଦାର ବନେଇବା। ତାଙ୍କ ବିଷୟରେ ଏତିକି କହିବି ଆଜ୍ଞା, ସୁରରେ ଭାରି ପକ୍କା ରହିଛନ୍ତି, ତାଙ୍କୁ ଦେଖିଲେ ଲାଗେ ଭାରି ଶାନ୍ତ ସରଳ, କିନ୍ତୁ ଗୀତ ଗାଇଲା ବେଳେ ନା ପ୍ରକୃତ ରୂପ ଦେଖାନ୍ତି ଆମ ମଞ୍ଚରେ, ଆଉ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଇପ୍ସିତା ପଣ୍ଡା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ।
सत्य युग के भी आसीब मणिमा सत्य युग के भी आसीब दही बाली मुही अच्छी बाट चाहे तुम्हें दुई भाई वीर बेश छोट बेलू ही मु नमिता मैम को गीत शुणी शुणी बड़ होती जो आम छोटू गीत को गुणगुण के गाऊ कि जाणिनु कि यहाँ नमिता मैम गई बोली जितेबाला ग्राजुआली धीरे धीरे मोर एज बढ़ला मुझे गीत गोटे जिन अच्छी जापारे मो भर गोटे संगीत गोटे टैलेंट अच्छी तो मुझे नमिता मैम को गीत को भी बहुत फॉलो करी भजन भी गाऊली छोट बेलू बहुत बाबा माँ टे गीत को भल पाती से सब कहते कि पाठ पढ़ा को बेस इंपोर्टा देवाई बट मुझ पाठ पढ़ा को भी इंपोर्टा दिए कि म्यूजिक प्रति मोर गोटे अलग ही वीक नेस अच्छी छोट बड़ तो मुझे चाहे कि म्यूजिक रे कैरियर बनवाई प्रथम थर पर ओडिशा रे भक्ति संगीत को लेकिन एत सुंदर परिकल्पना गोटे कहीं भी करन तो सिद्धार्थ टीवी गोटे एत सुंदर रियलिटी शो करी आमको बहुत बढ़िया प्लाटफर्म टे निजर टैलेंट को सेठी देखेबापाई हे पार्वती पति से मु विशेष धन्यवाद देवी सीताराम सर सर को आ नमिता अग्रवाल मैम को पद्मावती पापरु करमति पुण्यवती प्रभु Thank you.
ଦେବସୀତା ଆଜ୍ଞା ବହୁତ ସୁନ୍ଦର ଲାଗିଲା, ତମେ ବହୁତ ସୁନ୍ଦର ୱେରେ ଗାଇଲ, ମୋତେ ତ ନନ୍ ସିଙ୍ଗର ହେଇକି ବହୁତ ଭଲ ଲାଗିଲା, କିନ୍ତୁ ଆଜିର ସେଲିବ୍ରେସନ ମାହୋଲକୁ ତମେ ଜମେଇଛ କି ନାହିଁ ସେଇଟା ଜାଣିବା ଆମ ଗୁରୁଙ୍କ ପାଖରୁ। ପ୍ରଥମେ ଆରମ୍ଭ କରିବି ଗୀତା ଆପା, ଆଖି ଝିଲମିଲ ହେଇଯାଉଛି, ଗୀତ କେମିତି ହେଇଛି ଲୋରିଆ? ଆଜ୍ଞା କହିବି ଗୋଟେ କଥା, ଆଜି ଇପ୍ସିତା ନା ସୁନା ପାଣି ଚଢ଼େଇକି ଆସିଛି, ପୁରା ଦେହରେ ମୋତେ ପୁରା ସୁନା ପାଣି ଚଢ଼େଇଲା ଭଳିଆ ଦେଖାଯାଉଛି। ସୁନା ନା ରୂପା? ସୁନା ରୂପା, ରୂପା ଟିକେ ଟିକେ ଜଣାପଡ଼ୁଛି, କିନ୍ତୁ ମୋତେ ପୁରା ସୁନାର ପାଣି ଚଢ଼େଇଲା ଭଳିଆ ଆସୁଛି। ସେ କହିବ ମୋତି ଆଉ ସେ ଡ୍ରେସ୍ରେ ସୁନା ପାଣି ଚଢ଼ା ହେଇଛି କି ମା? ନା ମ୍ୟାମ୍। ଝିଲମିଲ ଝିଲମିଲ ଝିଲମିଲ, ଗୀତଟା ବି ବହୁତ ଝିଲମିଲ ଝିଲମିଲ ଥିଲା, ବହୁତ ବଢ଼ିଆ ଲାଗିଲା ମାମା। ଆଉ ତମେ ପ୍ରଥମ କରି ମୋତେ ଲାଗିଲା ଫୁଲଟା ତମର ମାନେ ବହୁତ ବଢ଼ିଆ ଲାଗୁଛି ଫୁଲ। ତମେ ଆମର ପୂର୍ବ ଏପିସୋଡ଼ ଯେଉଁ ଥିଲା, ପୂର୍ବ ଏପିସୋଡ଼ ମାନେ ଆମର ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଶୋଟା ଥିଲା, ସେଇ ଶୋରେ ତମେ ଫୁଲ ଲଗାଉନଥିଲ ବୋଧେ, ଲଗାଉଥିଲ? ଲଗେଇଛି ମାନେ ଥରେ ଦୁଇ ଥର ଖଣ୍ଡେ ଲଗେଇଛି। ଲଗେଇଛି, ମୁଁ ଏତେ ମାର୍କ କରିନି। ଆଉ ଏ ମହାମିଳନ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ମହାମିଳନ, ସେଇ ଶୋର ଏଇଟା ହେଉଛି ଏକ୍ସଟେନ୍ସନ ମହାମିଳନ। ମୁଁ ସେ ପଚାରୁଛି ତାକୁ ମହାମିଳନରେ କେମିତି ଫିଲ୍ କରୁଛି ସେ ଏଇ ମଞ୍ଚରେ? ମୋତେ ବହୁତ ଖୁସି ଲାଗୁଛି ମ୍ୟାମ୍, ମୋତେ ସେ ମେମୋରି ସବୁ ପୁଣି ରିଟର୍ନ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ତମ ସାଙ୍ଗମାନେ ତମକୁ କ'ଣ କହୁଛନ୍ତି ଯେତେବେଳେ ଶୁଣିଥିବେ ତମେ ଏଇ ମହାମିଳନକୁ ଯାଉଛ? ତମକୁ କିଏ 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 କିଛି ପ୍ରଶ୍ନ ତ ପଚାରିଥିବେ ନିଶ୍ଚୟ? ଆଜ୍ଞା। କ'ଣ କହିଥିଲ ତାଙ୍କୁ? ଶୋ ବିଷୟରେ କ୍ୱେଶ୍ଚିନ୍ ପଚାରନ୍ତି, ଆଣ୍ଡ କେମିତି କ'ଣ ମାନେ ତାର ୱେ କେମିତି ସେସବୁ ପଚାରନ୍ତି, ଆଣ୍ଡ ବହୁତ ଖୁସି ହୁଅନ୍ତି କି ମାନେ ଓଡ଼ିଶାର ଯେଉଁମାନେ ଲିଜେଣ୍ଡସ ଯାହାଙ୍କୁ କି ମାନେ ଦେଖିବାଟା ବହୁତ ବିରଳ, କେହି ବି ଦେଖିବାକୁ ପାଆନ୍ତିନି, ଆମର ସେତିକି ଭାଗ୍ୟ କି ଆମେ ତାଙ୍କ ସାମ୍ନାରେ ପୁଣି ମ୍ୟାମ୍ଙ୍କ ସାମ୍ନାରେ ମ୍ୟାମ୍ଙ୍କର ହିଁ ଗୀତ ଗାଇବାର ଗୋଟେ ଦୁଃସାହସ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ମ୍ୟାମ୍ଙ୍କ ସାମ୍ନାରେ ତାଙ୍କରି ଗୀତ ଗାଇକି ହିଁ ଆମେ ଆଜି ଓଡ଼ିଶାବାସୀଙ୍କ ପାଖରେ ଯାହା ବି କିଛି ବି ପରିଚିତ ହେଇଛୁ। ତ ସମସ୍ତେ ବହୁତ ହି ବ୍ଲେସ୍ କରନ୍ତି, ମାନେ ବହୁତ ଶୁଭେଚ୍ଛା ଜଣାନ୍ତି, ବହୁତ ଖୁସି ବି ହୁଏ। କାହାକୁ ତମେ ଧନ୍ୟବାଦ ଦେବ ମ୍ୟାମ୍? ମୁଁ ପ୍ରଥମେ ତ ସୀତାରାମ ସାର୍ ଓ ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି, ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବରଙ୍କୁ ବି ଧନ୍ୟବାଦ ଦେବି, କାହିଁକି ନା ଆମେମାନେ ଭିତରେ ତଳୁ ପଳେଇବୁ କି ମ୍ୟାମ୍? ମ୍ୟାମ୍ ଆପଣ ତ ମାନେ ପ୍ରଥମ ଆପଣ ମାନେ ଆମ ଭିତରେ ଥିବା ପ୍ରତିଭାକୁ ଆପଣ ଅନୁକ୍ଷଣ କରିକି ସେ ଯୋଉଟା କହିଲା ଏକଦମ ଠିକ କଥା କହିଲା, କାହିଁକି ନା ସୀତାରାମ ସାର୍ଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣାଇବା ଦରକାର, କାହିଁକି ନା ସେ ଏଭଳି ଗୋଟେ ଶୋକୁ ତିଆରି କଲେ, ଲୋକଙ୍କ ସାମ୍ନାକୁ ଆଣିଲେ, ତେଣୁ ପ୍ରଥମ ଧନ୍ୟବାଦ ସେ ଠିକ ଦେଇଛି। ତାପରେ ତମେ ନା ଟପ୍କୁ ନେଇଛନ୍ତି, ତାପରେ ଆପଣ ମାନେ ତମେ ଯିଏ ସେଇ ସିଟ୍ରେ ସବୁ ବସିଛନ୍ତି ହେଲା କି ନାଇଁ, ସେ ତିଆରି ତ କଲେ ସୋ ସୀତାରାମ ବାବୁ, ତାପରେ ପୁରା ଟପ୍କୁ ନେଇଗଲେ, ସେଇ କଥା ଟପ୍କୁ ଗଲା ପରେ ମହାମିଳନର ଶୋଟା ଆରମ୍ଭ ହେଲା। ହଁ, ସେ ମହାମିଳନଟାକୁ ବି ସିଏ ହିଁ ଚିନ୍ତା କରିଥିଲେ। ନାଇଁ ମୁଁ ତାଙ୍କ ପରେ କହୁଛି, ମୁଁ ତୁ କ'ଣ ଭାବିଲୁ ମୁଁ ତାଙ୍କୁ ରଖିଲି, ମୁଁ ତାଙ୍କୁ ରଖିଲି, ତତେ ରଖିଲି, ତାପରେ ଶୁଣ ମୁଁ କିଛି ନୁହେଁ, ମୁଁ ଖାଲି ଆସିଛି, ମୁଁ ମୂଳରୁ ବି କହିଛି ବହିର ମଲାଟ ଯିଏ ସିଏ କହିବ ମୁଁ କିଛି ନୁହଁ। ଆରେ ଗୀତାପା ଶୁଣ, ଗୀତାପା ଶୁଣ, ମୁଁ ଆସିଛି ଆକ୍ଚୁଆଲି ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହବା ପାଇଁ, ଆଉ ମୁଁ କିଛି ନୁହେଁ, ମୁଁ ବି ନମିତା ଅଗ୍ରୱାଲ ହେବି, ଏଯାଏ ହେଇନି। ଏବେ କ'ଣ ଅଛ, ଏବେ ଏବେ କ'ଣ ଅଛ ତୁମେ କୁହ, ସେ ଯାହା ବି ଆମ ପିଲାମାନେ ଯାହା କହିବେ ସେଇଆ। ଏବେ ସେ ଖାଲି ନମିତା ଅଗ୍ରୱାଲ ହେଇ ନା ନା, ଏବେ ଏବେ ସୀତାରାମ ଅଗ୍ରୱାଲଙ୍କର ଘରଣୀ ଅଛନ୍ତି, ନମିତା ଅଗ୍ରୱାଲ ହେବାର ପ୍ରପୋଜ ଚାଲିଛି ନା କ'ଣ? ଆଚ୍ଛା ସାର୍ ରହ ରହ ଟିକେ, ଆଚ୍ଛା ଇପ୍ସିତା ଆଉ କିଛି ତମ ପାଖରେ ଏକ୍ସପେକ୍ଟର ଆମେ ଦେଖିବୁ ଆଜି ମହାମିଳନରେ, ଆମେ ସବୁ ନୂଆ ନୂଆ କଥା ଗୋଟେ ଜାଣିବାକୁ ଚାହୁଁଛୁ। ଆଜ୍ଞା ଅଛି ତମ ପାଖରେ, ଆମେ ବି ଜାଣିଛୁ, ତମେ କହିଲେ ତାରି ମୁହଁରୁ ଶୁଣିବାକୁ ଚାହୁଁଛୁ ଲୋରିଆ, ତାରି ମୁହଁରୁ ମୁଁ ଶୁଣିବି ସେଇ ତ। ମ୍ୟାମ୍ ଆଙ୍କରିଂ କରିବେ ଲୋରିଆ ଦିଦିଙ୍କର, ଆଙ୍କରିଂ ଛଡା ଆଉ କିଛି? ଆ ସେ ଲୋରିଆ ଖାଲି ଦେଖୁଛ, ଆଙ୍କରିଂ ଛଡା ଆଉ କିଛି? ଏଟା ନମିତା ମ୍ୟାଡାମଙ୍କର ଆଙ୍କରିଂ କଲ ଦେଖିବା, ଯଦି ଆଙ୍କରିଂ କରି ଜାଣିଛ କୁହ କୁହ। ଅଲଗା କିଛି ତ ସବୁବେଳେ କାମ ଆଣ୍ଡ କ୍ୱାଇଟ ଥାନ୍ତି, ଶାନ୍ତ ପୁରା, କେତେ ବଢିଆ ହସୁଛି ପିଲାମାନେ, ମୁଁ ତୁମର ସାଙ୍ଗ କେଡ଼େ ସୁନ୍ଦର କହୁଛି, ଖାଲି ହସୁଛି, ସେମିତି କହିଲେ ହବ ନାଇଁ। ଆକ୍ଟିଂ ଆକ୍ଟିଂ କହ କହ ଟିକେ କହ, ଆକ୍ଟିଂ ଆକ୍ଟିଂ ସେ କରିବ ତ ଲାଜ ଲାଗୁ ନାଇଁ। ଯୋଉ ନମିତା ମ୍ୟାଡମ କହିବେ କ'ଣ, ଆମର ଗୋଟେ ମହାମିଳନ ଆମେ ହଲକା ଫୁଲକା କିଛି ହେଇଯାଉ କହ ମା। ନମିତା ନମିତା ପିଲାମାନେ ତମେ ମୋର ସାଙ୍ଗ, ବଢିଆ ଗାଉଛ, କହ ଯେମିତି କହନ୍ତି ଆଙ୍କରିଂ ଯଦି ଶୁଣିବୁ ଆମେ ନମିତା ମ୍ୟାମ ଯେମିତି କହୁଛନ୍ତି ସେମିତି ଶୁଣିବୁ କହ। ଆରେ ନାଇଁ ଆକ୍ଟିଂ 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 ଯାହା ବି ହଉ, ଯାହା ବି ହଉ ଟିକେ ଆକ୍ଟିଂ ହେଲେ ଆମ ଦର୍ଶକ ବନ୍ଧୁ ମାନେ ଚାହିଁକି ବସିଛନ୍ତି ନା, ମୁଁ ତ ଛିଡ଼ା ହେଇଛି ଏଠି ଆରାମସେ। ଇପ୍ସିତା
ଦର୍ଶବନ୍ଧୁ ମାନେ ସବୁ ଚାହିଁ ଆରେ ସେ ଲୋରିଆର କରୁ ତାକୁ କରିବାକୁ ଦିଅ ସେ କରୁ ସେଇଟା ହିଁ କରୁ ହଉ କରୁ ଜୟ ଜଗନ୍ନାଥ ନମସ୍କାର ମୁଁ ଆପଣମାନଙ୍କର ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଶ୍ରୀଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକଥା ବା ମତେ ଶୁଭେଚ୍ଛା ଜଣାନ୍ତୁ ଚାକିରି ଯିବା କନଫର୍ମ ହେଇଯାଇଛି ମୋର ନା ନା ଆପଣଙ୍କ ଚାକିରି ଯିବନି ଆମେ କେବେ ବହୁତ ଲୋରିଆ ଆଜ୍ଞା ବହୁତ ପିଲାଙ୍କର ବୋଝ ତମ କାନ୍ଧ ଉପରକୁ ଆସିଯାଇଛି କିନ୍ତୁ ଭଗବାନ ଯିଏ ବୋଝ ବୋହିପାରେ ସିଏ ତାକୁ ହିଁ ଦିଅନ୍ତି ବୋଝ କିଛି ଅସୁବିଧା ନାହିଁ ଗୋଟେ ମଲମ ମାରି ଚାଲନ୍ତୁ ଘା ଗୁଡା ମୋର ବୋଝ ନ ଶୁଖୁଛି ମୁଁ ସତ ହିଁ କହୁଛି ତମେ ସେତିକି ପପୁଲାର ସେତିକି ଷ୍ଟାର ଆଙ୍କର ବୋଲି ତମକୁ ଫଲୋ କରୁଛନ୍ତି ବର୍ତ୍ତମାନ ପିଲାମାନେ ମୋ ଆଶୀର୍ବାଦ ଢାଳି ଦିଅନ୍ତୁ କିନ୍ତୁ ସତରେ କହିବି ମତେ ପର୍ସନାଲି ବହୁତ ଭଲ ଲାଗିଲା ସେ ଡିଟେଲରେ ମନେ ରଖିଛି ପୁରା ନିଆରା ଶୋ ସିଦ୍ଧାର୍ଥ ଟିଭିର ବହୁତ ବଢିଆ ଭାବରେ କହିଲ ଏବେ ତ ତମର ଶୁଣିଲୁ ଆମେ ଏତେ ସୁନ୍ଦର ଗୀତ ଶୁଣିଲୁ ତମର ଏ ଟ୍ୟାଲେଣ୍ଟ ଦେଖିଲୁ ଏବେ ତାହେଲେ ଜାଣିବାକୁ ଚାହିଁବି ନମିତା ମ୍ୟାଡ଼ାମ ସିଏ ତ ଭଲ ଗାଇଲା ଆଜି ମହାମିଳନରେ ଆଉ ଭଲ ମନ୍ଦ କ'ଣ ଅଛି ଯାହା ବି ଗାଇବେ ଭଲ ଲାଗିବ କାହିଁକି ଭଲ ହଉଛି ଜାଣିଛୁ କାହିଁକି ମାନେ ଏଇଥିପାଇଁ ମହାମିଳନରେ ଆଜି ଆମ ସହିତ ଆଉ ମନ୍ମଥ ଭାଇନା ଅଛନ୍ତି ଶାନ୍ତିମା ଅଛନ୍ତି ଅଟୋମେଟିକାଲି ଗୀତ ଗୁଡା ସୁନ୍ଦର ହେଇଯିବ ନା ନା ସେ କଥା ନାହିଁ ଆଜି ସେ ଚିନ୍ତାଟା ନାହିଁ ମାର୍କ କେତେ ମିଳିବ କ'ଣ ହବ ସେ ଚିନ୍ତାଟା ନାହିଁ ପିଲାମାନେ ଖୁସିରେ କମେଣ୍ଟ ମିଳିବ ଆନନ୍ଦରେ ଅଛନ୍ତି ଆନନ୍ଦରେ ଯାହା ବି ଗାଇବେ ସୁନ୍ଦର ହେଇଯିବ ଥ୍ୟାଙ୍କ ୟୁ ମ୍ୟାମ୍ ବହୁତ ବହୁତ ଧନ୍ୟବାଦ ଇପ୍ସିତା ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ ଥ୍ୟାଙ୍କ ୟୁ ଦିଦି ଇପ୍ସିତା ଏବେ ଯାଇ ତମ ନିଜ ସିଟ୍ରେ ବସିଛ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମର ଏଇ ସେଲିବ୍ରେସନକୁ ଆହୁରି ଦୁଇଗୁଣା କରିବା କିନ୍ତୁ ତାକୁ କରିବା ପାଇଁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇଠିକି ଡାକିବାକୁ ପଡ଼ିବ କୁନିଟିଏ ହିଁ ଆସିଥିଲେ ଆଉ ଆଜି ବି ନା ସେ କୁନିଟିଏ ହେଇକି ଅଛନ୍ତି ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ କୁନି ପରଫର୍ମରକୁ ଆମ ମଞ୍ଚକୁ ମାନେ ଆମ ସେଲିବ୍ରେସନକୁ ଡାକିକି ସାମିଲ କରିବା ସେ ହେଉଛନ୍ତି ଆମ ସମସ୍ତଙ୍କର କୁନି ଗାୟିକା ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ ନମସ୍କାର ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ସିଦ୍ଧାର୍ଥ ଟିଭି କି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଯେଉଁଟାକି ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଏପିସୋଡ଼ ଗୁଡ଼ା ଚାଲିଛି ବର୍ତ୍ତମାନ ତା ଦେହରେ ମୋର ଝିଅ ତପସ୍ୱିନୀ ସାମନ୍ତରାୟ ଯିଏକି ଏପର୍ଯ୍ୟନ୍ତ ଗଲାଣି ଷ୍ଟୁଡ଼ିଓ ରାଉଣ୍ଡ ସେଥିପାଇଁ ମୁଁ ପ୍ରଥମେ ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବର୍ସ ଏବଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥଙ୍କ ଗୋଟି ଗୋଟି କରି କହୁଛି ଶୁଣ କେଉଁ କାମ ବେଳେ କି ନାମ ଜପିଲେ କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମନ ମୁଁ ଆଜି ବହୁତ ଖୁସି ଅଛି କାହିଁକିନା ମୁଁ ବି ନମିତା ଅଗ୍ରୱାଲ ହେବି ଏପିସୋଡ଼ରେ ମୁଁ ସୁପର ମେଗା ଆଡ଼ସନ୍ ପାସ୍ କରି ଷ୍ଟୁଡ଼ିଓ ରାଉଣ୍ଡରେ ଆସିସାରିଛି କାହିଁକିନା ମୁଁ ଅଧିକ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କାହିଁକିନା ସେ ଏତେ ବଡ଼ ମଞ୍ଚରେ ମୋତେ ପହଞ୍ଚି ଦେଇଛନ୍ତି କେତେ ପିଲା ଗାଁରୁ ସହରରୁ କେତେ ପିଲା ଆସୁଛନ୍ତି ଏଇ ଗୀତ ଗାଇବାକୁ କାହିଁକିନା ସିଦ୍ଧାର୍ଥ ବି ଗୋଟିଏ ଚ୍ୟାନେଲ୍ ଯିଏକି ଭକ୍ତି ଗୀତର ମଞ୍ଚକୁ ଆଗକୁ ବଢ଼ାଇ ନେଇଛି ଯାହାରେ ମୁଁ ପାର୍ଟିସିପେଟ୍ କରିଛି ଆଉ ସୁପର ମେଗା ଆଡ଼ସନ୍ ବି ପାସ୍ କରିସାରିଛି
ଆଜ୍ଞା। କି ଭକ୍ତି ରସରେ ତମେ ବୁଡ଼ିକି ରହିଥିଲ ସତରେ, ଏଡ଼ିକି କୁନିଟିଏ ହେଇଛ, ଏତେ ଭକ୍ତି ଭାବରେ କେମିତି ଆସିଲ ତମେ? ଏଠିକି ଆସିକି ହେଇଗଲା ମାନେ କେତେ ବଢ଼ିଆ ଆନ୍ସରଟେ ଦେଲା ସେ, ଏଠିକି ଆସିକି ତାକୁ ଭକ୍ତି ରସ ମିଳିଯାଇଛି। ବର୍ତ୍ତମାନ ଯିବା ଗୁରୁମାନଙ୍କ ପାଖକୁ। ଗୀତା ପା, ସେ ଏଠିକି ଆସିଲା ପରେ ତା ପାଖକୁ ଭକ୍ତି ରସ ଆସିଗଲା। ମାଉସୀ ଦଣ୍ଡବତ ପ୍ରଣାମ, ଭଲ ଅଛ? ଆଜ୍ଞା। ଆଉ ବରହମପୁର ହାଲଚାଲ କ'ଣ? ମୋ ଭଲ ଭଲ। ଆଚାର ପାମ୍ପଡ଼ ଖାଇଛ କି? ହଁ। ଆଉ କହିଥିଲି, ଦେଖା ତ ହେଇନଥିଲା ଏତେ ଦିନ, ଟିକେ ଆଣିନଥାନ୍ତ? ଆଣିଛି ଆଣିଛି। ଆଣିଛ? ଆଣିଛି ଆଣିଛି। ଆଣିଛ? ଗଲାବେଳକୁ ଦେବ ନା ଭୁଲିଯିବ? ନାଇଁ ଦେବି। ଆଚ୍ଛା ମୋତେ କହିଲ, ଏଇ ଯେଉଁ ଚୁଟିରେ ଦୁଇଟା ଲଗେଇଛ, ଦୁଇଟା ଫୁଲ ନା ସେ ଗୋଟେ ହେୟାର ବ୍ୟାଣ୍ଡ? ହେୟାର ବ୍ୟାଣ୍ଡ। ହେୟାର ବ୍ୟାଣ୍ଡ ଏତେ ସୁନ୍ଦର ଆସୁଛି। ଚଷମା ଲଗେଇଛି। ଆମ ବେଳେ ନଥିଲା ଲୋରିଆ ଏଗୁଡ଼ାକ, ଦେଖିକି ଲୋଭ ହେଉଛି, ମୁଁ କ'ଣ କରିବି? ବୁଝିଲୁ ନମିତା, ଗୀତ ବିଷୟରେ ତ ଆଉ କିଛି କହିବାକୁ ନାହିଁ, କି ସୁନ୍ଦର ମାନେ ନଉଥିଲା ସେ ଗୀତ, କେତେ ବଢିଆ ସେ ଗାଉଥିଲା। ଗୋଟେ ଝଙ୍କୃତ ହୁଏ ନା, ବୁଝୁଛି ଗୀତ ନା ବୁଝୁଛି ଭକ୍ତିଭାବ, ସେ ମନକୁ ତାର ପଳେଇ ଆସୁଛି ନା, ସେ ଭକ୍ତିଭାବଟା ତାର ଆସିଯାଉଛି ଆପେ ଆପେ, ଜଗନ୍ନାଥ ତା ପାଖକୁ ଆସିଯାଉଛନ୍ତି। ଆଉ ମୁକ୍ତି ମଣ୍ଡପ ଯିବା ବାଟ ଅଧିକା ଅଛି, ଆହୁରି ଆଗକୁ ଅଛି, ବହୁତ ଅଛି, ଯିବ ପଚାରିବ ସବୁ ମୁକ୍ତି ମଣ୍ଡପରେ ପଣ୍ଡିତ ମାନଙ୍କୁ ଯେଉଁ ଅଛି। ଏବେ ତ ସବୁ ଦେଇଦେଇଛନ୍ତି, ସବୁ ଜଗନ୍ନାଥ ସବୁ ଦେଇଦେଇଛନ୍ତି ନା ମାମା? ଡ୍ରେସ୍ଟା କିଏ ଆଣିଛି ପଚାରିନି, ଡ୍ରେସ୍ଟା କିଏ ଆଣିଛନ୍ତି? ମାମା। ମାମା ତପସ୍ୱିନୀ, ତମକୁ ଗୋଟେ ଦାୟିତ୍ୱ ଦିଆ ହେଇଥିଲା, ମୁଁ ଦେଇଥିଲି ଗୋଟେ ଦାୟିତ୍ୱ ଅଫ୍ ଷ୍ଟେଜ୍ରେ, ତମ ମାମାଙ୍କୁ ଡାକ ଷ୍ଟେଜ୍କୁ। ମାମା ଆଉ ଟିକେ ଜୋରରେ, ମାମା ଆଉ ଟିକେ ଜୋରରେ, ମାମା ଏମିତି ଲମ୍ବେଇକି ଡାକ ମାମା। ନମସ୍କାର ସମସ୍ତଙ୍କୁ। ଆଜ୍ଞା ନମସ୍କାର। ନମସ୍କାର ସାର୍, ମୁଁ ଗୋଟେ ଦାୟିତ୍ୱ ଦେଇଥିଲି ତପସ୍ୱିନୀକି ଏବଂ ଆପଣଙ୍କୁ ମଧ୍ୟ କହିଥିଲି ଯେ ତପସ୍ୱିନୀ ପ୍ରାକ୍ଟିସ୍ କରୁଛି କି ନାହିଁ। ସାର୍ ବହୁତ ଠକୁଛି, ସକାଳ 8:00 ବେଳେ ଉଠୁଛି, 8:30, 8:30 ଏମିତି ଉଠୁଛି। ଇଏ କ'ଣ କଥା ଯେ? ଆରେ ଟିକେ ଶୀତ ଦିନ ପିଲା ଲୋକ ହେଲେ ଶୁଣ ଗୁରୁ, ବର୍ତ୍ତମାନ ତାର ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଏବଂ ମୁଁ ଦାୟିତ୍ୱ ଦେଇଥିଲି ତପସ୍ୱିନୀର ମାମାଙ୍କୁ ଯେ ସାର୍ ସେ ଜମା ସାର୍ ପ୍ରାକ୍ଟିସ୍ ଟୋଟାଲି ଆପଣ, ମ୍ୟାଡ଼ାମ୍ ମୁଁ ବସିଲେ ବି ଶୋଇକି ଗୋଟେ କୁକୁର ରଖା ହେଇଛି, ସେ ତା ପାଖରେ ଶୋଉଛି, ତା ଉପରେ ହାତ ରଖିଛି ନା କ'ଣ, ତାର ସାଙ୍ଗ ହେଇକି ଦୁଇ ଜଣ। ନାଇଁ ନାଇଁ ସେଟା ଠିକ ଅଛି, ମାନେ ପ୍ରାଣୀ ଦୟା ଠିକ ଅଛି, ସେସବୁ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଟା ମୁଖ୍ୟ ତାକୁ ଭଗବାନ ଦେଇଛନ୍ତି। ମୁଁ ଟେଲିଫୋନ୍ ଅପେକ୍ଷାରେ ଅଛି ଯେ କେଉଁଦିନ ଆପଣ ମୋତେ ଫୋନ୍ କରିବେ ତପସ୍ୱିନୀ ଉଠିକି ପ୍ରାକ୍ଟିସ୍ କଲାଣି ବୋଲି, କିନ୍ତୁ ଫୋନ୍ଟା ପାଇଲିନି ସେଥିପାଇଁ ଫୋନ୍ ଧରିଲେ ପୁରା ଟୋଟାଲି ମୋ ଫୋନ୍ଟାକୁ ସରି ସରି କହିକି ରହିଯାଉଛି, ମୁଁ ଆଉ ଆପଣଙ୍କୁ କିଛି କହିପାରୁନି। ମ୍ୟାଡ଼ାମ୍ ଆଉ ଗୋଟେ କଥା, ମୁଁ ଜାଣିଛି ଆପଣ ଗୀତ ଗାଆନ୍ତି ବୋଲି। ଆଜ୍ଞା ମ୍ୟାଡ଼ାମ୍, ଗୋଟେ ପଦ୍ୟ ଆମକୁ ଗାଇକି ଶୁଣନ୍ତୁ ନା। ଆଜ୍ଞା। ମୁକ୍ତି ମଣ୍ଡପର ପଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର, କେବେ ପଡ଼ିବ ମହେନ୍ଦ୍ର ଯୋଗ ଶ୍ରୀକ୍ଷେତ୍ରେ ମୋର ଜୀବନ ଜୀବ, ଶଙ୍ଖ ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। ଭଗବାନ ଦେଇଥିଲେ ହୁଏତ ସଂସାର ଜଞ୍ଜାଳରେ ଆପଣ ସଙ୍ଗୀତର ଗୋଟେ ଅଭ୍ୟାସ ଦରକାର ନିହାତି, ସଙ୍ଗୀତ ବିନା ଅଭ୍ୟାସରେ ହେଇପାରିବନି। ସମସ୍ତଙ୍କ ପାଖରେ ଅନେକ ଅନେକ ଲୋକଙ୍କ ପାଖରେ ସଙ୍ଗୀତର ପ୍ରତିଭା ଥାଏ, ବହୁତ ସୁନ୍ଦର କଣ୍ଠ ଥାଏ, ବ୍ରେନ୍ ମଧ୍ୟ ଥାଏ, କିନ୍ତୁ ଜଞ୍ଜାଳରେ ପଡିକିରି ଯୋଉଟା ଅଭ୍ୟାସ କରିବା କଥା ସେ ଅଭ୍ୟାସଟା ହେଇପାରେନି। ସତ ସେଇଟା ମୁଁ ଜାଣେ ସାର୍, ଦୁଇଟା ଝିଅ ବଡ଼ ବି ପଢୁଛି, ବିଶେଷ କରୁଛି ବର୍ତ୍ତମାନ +3,
ଆଉ ତା କାମ ଆକାମ ସହିତ ଘର ମୁଁ ବି ଆଗେ ସାଲେପୁରରେ ଆମେ ରହୁଥିଲୁ, ଶାଶୁଘର ବରହମପୁର, ସେଠିକି ବର୍ଷେ ହେଲା ସିଫ୍ଟ କରିଗଲୁ, ଶାଶୁଙ୍କୁ ଏଜ୍ ହେଇଗଲାଣି, ଏଇ ବଙ୍ଗଟେ ବର୍ଷ ହେଲା ମ୍ୟାଡ଼ାମ୍, ସେଇଠି ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ପୁରା ଘର ଯାହା ହେଇଛି ଭଗବାନଙ୍କ ଇଚ୍ଛା ଅନୁସାରେ ହେଇଛି। ତେବେ ଆପଣ ଟିକେ ଆକୁ ମୋ ମାଉସୀଟାକୁ ଟିକେ ନଜର ଦେବେ, ଆଜ୍ଞା ଆଜ୍ଞା, ତାକୁ ଯେମିତି ଟିକେ ଭଲରେ ଶିଖେଇବେ, ଆଜ୍ଞା, ଯେମିତି ସେ ଆହୁରି ତାର ଶୀଘ୍ର ଉଠିବ ଝିଅ, ମା କହିଲେ ଉଠିବ ଶୀଘ୍ର, ସାର୍ ଫୋନ୍ ଆସିବ ନହେଲେ। ଆଚ୍ଛା ଶାନ୍ତି ବା ଶୁଣିବା ତ ଆଙ୍କରିଂଟା ବର୍ତ୍ତମାନ କେମିତି କରୁଛି, ଶୁଣୁ ଶୁଣୁ, ତାକୁ ଟିକେ ଲାଞ୍ଚ ଦେଲେ ସେ ଉଠିବ। କଣ କହିଲୁ, କଣ ଲାଞ୍ଚ ଦିଆହବ କହ, କୋଉ ଲାଞ୍ଚ? କାହିଁକି ମୁଁ ମୋ ପିଲାବେଳ କଥାଟା ଟିକେ ମସଲି ଗଲା ତ, ମୁଁ ବି ସକାଳୁ ଉଠି ପାରୁନଥିଲି, ବାପା ମତେ ଥରେ ଏମିତି, ବାପା ମତେ ସବୁଦିନ ଭୋରୁ ଉଠେଇ ଦିଅନ୍ତି, ସିରିୟସଲି ମାନେ ବାପାଙ୍କ ସହିତ ମୁଁ ୱାକ୍ରେ ବି ଯାଏ, ମର୍ଣ୍ଣିଂ ୱାକ୍ କରେ, ତାପରେ ଭୋରୁ ଉଠାନ୍ତି ପ୍ରାକ୍ଟିସ୍ କରିବା ପାଇଁ, ତ ମତେ ସେ ଲାଞ୍ଚ, ସେ ଯୋଉ ଲାଞ୍ଚ କଥା ଟିକେ ମନେ ପଡ଼ିଗଲା, ତ ସେଥିପାଇଁ କିଛି ଲାଞ୍ଚ ଦେଲେ ସେ କରିବ, ମାନେ ଗେହ୍ଲା ଲାଞ୍ଚ କଥା କହୁଛି, ଗେହ୍ଲା ଲାଞ୍ଚ, ମୁଁ ତ ଆମକୁ କଣ ଲାଞ୍ଚ ଗୋଟେ କଣ ବିରାଟ ଜିନିଷଟା ନା, କହିଲି ଚକୋଲେଟ ଦେଉଥିବେ ସକାଳୁ ସକାଳୁ ଦେଖେଇ ଦେଇଥିବେ ଚକୋଲେଟ, ନା ସେମିତି ଚକୋଲେଟ ଦେଖିକି ନାହିଁ, ନାହିଁ ତ ମୋ ଲାଞ୍ଚଟା ଟିକେ ସିକ୍ରେଟ ଥାଉ, ସିକ୍ରେଟ ଥାଉ, ମୁଁ ଖାଲି ହିଣ୍ଟ ଦେଇଦେଲି, ସେମିତି କଲେ ହିଁ ପିଲାମାନେ ଶୁଣିବେ। ମାଉସୀର ଆକ୍ଟିଂ ଦେଖିବା ନା ଆଙ୍କରିଂ ଦେଖିବା ନା ଡ୍ୟାନ୍ସ ଦେଖିବା? ଡ୍ୟାନ୍ସ ମ୍ୟାମ, ଡ୍ୟାନ୍ସ ଦେଖିବା, ଓକେ ଡ୍ୟାନ୍ସ ଦେଖିବା। ମାନେ ଏଇଟା ପ୍ରାକ୍ଟିସ୍ କରିଥିଲ ନା ନାଇଁ? ନାଇଁ, ଇନ୍ଷ୍ଟାଣ୍ଟଲି ନାଚିଲା, ମାନେ କଳା ଭର୍ତ୍ତି ହେଇକି ରହିଛି ତମ ପାଖରେ, ଖାଲି ଟିକେ ରହିଛି, ଯେମିତି ମ୍ୟାଡ଼ାମ୍ କହିଲେ ଲାଞ୍ଚ ଦେଲେ ଏ କଳାଟା ବି ଆହୁରି ମାଜି ହେଇଯିବ। ତ ମ୍ୟାଡ଼ାମ୍ ଆପଣଙ୍କୁ ନିବେଦନ ରହିଲା, ତାକୁ ଆପଣ ଭୋରୁ ଉଠେଇକି ପ୍ରାକ୍ଟିସ୍ କରିବେ, ମନ୍ମଦ ଭାଇନା ବହୁ ଫୋନ୍ କଲ୍ଟି ଯିବ, ଆଉ ବାକି ଯେଉଁ ଟ୍ୟାଲେଣ୍ଟ ସବୁ ଆମେ ନେକ୍ସଟ ଟାଇମ୍ ଦେଖିବା। ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏବଂ ତପସ୍ୱିନୀ ତମକୁ ପୁଣି ଥରେ କହିବି, ତମେ ଯାଇ ନିଜ ସାଙ୍ଗମାନଙ୍କ ସହିତ ବସ, ସେଲିବ୍ରେଟ୍ କର, ଓକେ। ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ନା, ଆମ ଗୁରୁମାନେ ମଜା ନେଉଛନ୍ତି, ମ୍ୟାଡ଼ାମ୍ ମଜା ନେଉଛନ୍ତି, ମୁଁ ନିଜେ ଏଠି ଏତେ ଏନ୍ଜୟ କରୁଛି, ଆଣ୍ଡ ମୁଁ ଏଇଠୁ କହିପାରିବି କି ଆପଣମାନେ ବି ଘରେ ବସି ନା ବହୁତ ଖୁସି ହେଉଥିବେ। କିନ୍ତୁ କ'ଣ କରିବା, ଖୁସିରେ ଟିକେ ବ୍ରେକ୍ ଲଗାଇବାକୁ ପଡ଼ିବ, ମାନେ ଏଇ ଏଇ ଅଳ୍ପ ସମୟର ବ୍ରେକ୍, ଆଜି ଯିବୁ ଆପଣଙ୍କ ପାଖକୁ ପୁଣି ନୂଆ ଏପିସୋଡ୍ ନେଇକି ଆସିବୁ, ହେଲେ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ରହିବେ, ଆଉ ବିଲକୁଲ ବି ଦେଖିବାକୁ ଭୁଲିବେନି ସେ ଧା ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ, ସେ ପର୍ଯ୍ୟନ୍ତ ମୋତେ ଆମ ପର୍ଫର୍ମର୍ମାନଙ୍କୁ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ, ରହୁଛି, ନମସ୍କାର। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।